ରାତିରେ ଘରୁ ଘୋଷାଡ଼ି ନେଲେ, ଘର ସାମ୍ନାରେ ମହିଳାଙ୍କୁ ହାଣି ବିଭତ୍ସ ହତ୍ୟା କଲେ। ଏଭଳି ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନିଆଳିଝର ଗାଁରେ। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଛି। ମୃତା ମହିଳା ମୋହନ ହେମ୍ରମଙ୍କ ପତ୍ନୀ ସାଲକେ ହେମ୍ରମ ଗତ ରାତିରେ ଗାଁରେ ଯାତ୍ରା ପାଇଁ ସାମୂହିକ ଭୋଜି ଖାଇବାକୁ ସ୍ୱାମୀ ମୋହନ ସମେତ ଘରର ଅନ୍ୟ ସଦସ୍ୟମାନେ ଯାଇଥିଲେ। ଘରେ ସାଲକେ ଓ ଶାଶୁ ସୁମି ଘରରେ ରହିଥିଲେ। ଏହି ସମୟରେ ଏକ ଅଚିହ୍ନା ବ୍ୟକ୍ତି ଘରକୁ ଆସି ସାଲକେକୁ ହାଣ୍ଡିଆ କିଣି ଆଣିଦେବାକୁ କହିଥିଲା। ହେଲେ ସାଲକେ ମନା କରିବାରୁ ତାକୁ ଘର ପଦାକୁ ଘୋଷାଡ଼ି ନେଇ ଘର ସାମ୍ନାରେ ହତ୍ୟା କରିଥିବା କହିଛନ୍ତି ଶାଶୁ ସୁମି। ତେବେ ଏ ବାବଦରେ ପରିବାର କିମ୍ବା ମୃତକଙ୍କ ସ୍ୱାମୀଙ୍କ ତରଫରୁ ପୋଲିସକୁ କେହି ଜଣାଇ ନଥିଲେ। ମୃତକଙ୍କ ଭାଇ ଘନଶ୍ୟାମ ଖଦୁପଦା ଗାଁରୁ ଆସି ଘସିପୁରା ପୋଲିସକୁ ଖବର ଦେଇଥିଲେ, ଯାହାକି ସନ୍ଦେହ ସୃଷ୍ଟି କରିଛି। ଆନନ୍ଦପୁର SDPOଙ୍କ ନେତୃତ୍ୱରେ ପୋଲିସ ଟିମ୍ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାଯାଇଛି। ତେବେ ଗାଁରେ କେହି ଘଟଣା ସମ୍ପର୍କରେ ମୁହଁ ଖୋଲୁନଥିବାରୁ ଡାହାଣୀ ସନ୍ଦେହରେ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକିଙ୍କ ରିପୋର୍ଟ, ବ୍ଲାକ୍ ହିଟ୍ ନ୍ୟୁଜ୍, ଓଡ଼ିଆ।